ଏକ ମିଲିସେକେଣ୍ଡର ମହତ୍ଵ ସେହି ଲୋକକୁ ପଚାର ଯେ ଅଲିମ୍ପିକରେ ରୌପ୍ୟ ପଦକ ପାଇଛି। ଏକ ସେକେଣ୍ଡର ମହତ୍ଵ ସେହି ଲୋକକୁ ପଚାର ଯିଏ ଦିନେ ଭୟଙ୍କର ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଏକ ମିନିଟର ମହତ୍ଵ ସେହି ଲୋକକୁ ପଚାର ଯାହାର ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ ମିସ୍ ହୋଇଯାଇଛି। ଏକ ଘଣ୍ଟାର ମହତ୍ଵ ସେହି ଲୋକକୁ ପଚାର ଯିଏ ଅନ୍ୟ ପାଇଁ ଦିନେ ଅପେକ୍ଷା କରିଛି। ଏକ ଦିନର ମହତ୍ଵ ସେହି ଲୋକକୁ ପଚାର ଯିଏ ସାରା ଦିନ ନ ଖାଇ ଉପାସ ରହିଛି। ଏକ ସପ୍ତାହର ମହତ୍ଵ ସେହି ଲୋକକୁ ପଚାର ଯିଏ ସପ୍ତାହ ଯାକ ଡାକ୍ତରଖାନାରେ ବିତେଇ ଦେଇଛି। ଏକ ମାସର ମହତ୍ଵ ସେହି ଲୋକକୁ ପଚାର ଯିଏ ମାସେ ହେଲା କୌଣସି ରୋଜଗାର ପାଇନାହିଁ। ଏକ ବର୍ଷର ମହତ୍ଵ ସେହି ଲୋକକୁ ପଚାର ଯିଏ ପରୀକ୍ଷାରେ ଫେଲ୍ ହୋଇଯାଇଛି। ତେଣୁ ସମୟକୁ ସବୁବେଳେ ସମ୍ମାନ ଦିଅନ୍ତୁ ଆଉ ଏହାର ସଠିକ୍ ବ୍ୟବହାର ସବୁବେଳେ କରନ୍ତୁ।